ଆମେ ଆସିଛୁ ଆଜି ଆମ ଭଉଣୀ ଯେଉଁ ଅଙ୍ଗନବାଡ଼ିରେ ଦିଦି ହେଇଛନ୍ତି, ତ ତାଙ୍କ ଅଙ୍ଗନବାଡ଼ିକୁ ବୁଲିବା ପାଇଁ ଆସିଛୁ। ତ ବାହାରେ ବର୍ତ୍ତମାନ ଛିଡ଼ା ହେଇଛୁ, ଦେଖିପାରୁଥିବେ, ଇଏ ହେଉଛି ଆମ ଦିଦି। ତ ତାହେଲେ ଚାଲନ୍ତୁ, ବର୍ତ୍ତମାନ ବୁଲିଯିବା। ତାଙ୍କର ଅଙ୍ଗନବାଡ଼ିର ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ମୋ ଭଉଣୀ ସେ ନିଜେ ତାଙ୍କ ଗାଁର ଜଣେ ଅଙ୍ଗନବାଡ଼ି ଦିଦି ଚାକିରି କରିଛି। ଆଉ ବହୁତ ହି ଅଳ୍ପ ବୟସରେ ଜଣେ ଅଙ୍ଗନବାଡ଼ି ଦିଦି ହେବାଟା, ଆଉ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଦାୟିତ୍ୱ ନେବା ବହୁତ ହି ବଡ଼ ଗୋଟେ କଥା। ନିଜ ଘରେ ଗୋଟେ ଛୋଟିଆ ପିଲାର ଦାୟିତ୍ୱ ନେବାକୁ କେତେ କଷ୍ଟ ଲାଗେ, କିନ୍ତୁ ଏତେ ସାରା ଛୋଟ ଛୋଟ ପିଲାମାନଙ୍କୁ ସମ୍ଭାଳିବାଟା କେତେ କଷ୍ଟକର କହିଲେ ସାଙ୍ଗମାନେ? ଆଉ ରୁମ୍ ସାରା ତ ବହୁତ ସାରା ଖେଳଣା ଦିଶୁଥିଲା। ଆଉ ଏଥିରେ ଏମିତି କିଛି ଖେଳଣା ଥିଲା, ଯୋଉଟାକି ସେ ନିଜ ହାତରେ ତିଆରି କରିଥିଲା ଆଉ ବହୁତ ହି ସୁନ୍ଦର ଦିଶୁଥିଲା। ଆଉ ପିଲାମାନଙ୍କର ତ ପ୍ରିୟ ଖେଳଣା, ଆପଣମାନେ ଜାଣିଥିବେ। ଛୋଟ ଛୋଟ ପିଲାମାନଙ୍କୁ ଖେଳଣା ଦେଖେଇ ଦେଲେ ସେମାନେ ଭୋକ, ଶୋଷ, ମା ବାପା ସବୁ କିଛି ଜିନିଷଟାକୁ ଭୁଲିଯିବେ। ଆଉ ମୋ ଜାଣିବାରେ ଅଙ୍ଗନବାଡ଼ି କେନ୍ଦ୍ର ହିଁ ଗୋଟେ ଏମିତି ଜାଗା, ଯୋଉଠି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଯେମିତି ଶିକ୍ଷା ମିଳିବ, ଯେମିତି ଗଢ଼ାଯିବ ତାଙ୍କୁ, ସେମାନେ ବଡ଼ ହେଇକି ବି ମଧ୍ୟ ସେମିତି ହିଁ ବନିବା ପାଇଁ ଚେଷ୍ଟା କରିବେ। କ'ଣ ଠିକ୍ କହିଲି ନା? ତ ସାଙ୍ଗମାନେ, ଦେଖିଲେ କେତେ ବଢିଆ ସେ ପିଲାମାନଙ୍କର, ଯୋଉ କୁନି କୁନି ପିଲାମାନେ ଅଙ୍ଗନବାଡ଼ିରେ ପଢୁଛନ୍ତି, ତାଙ୍କର ଯୋଉ ରୁମ୍ ହେଇଛି, ବହୁତ ବଢିଆ ସେ ଛୋଟ ଛୋଟ ଜିନିଷକୁ ନେଇକିନା ସବୁ ଡେକୋରେଟ ହେଇଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଠି ପିଲାମାନେ ଦେଖିପାରୁଥିବେ, ୟୁନିଫର୍ମ ପିନ୍ଧିକି ଟାଇମ୍ ପୂର୍ବରୁ ହିଁ ଆସିକି ପହଞ୍ଚି ଯାଇଛନ୍ତି ପଢିବା ପାଇଁ। ମାନେ ଏଥିରୁ ଜଣାପଡୁଛି ପିଲାମାନଙ୍କର ପଢିବା ପ୍ରତି କେତେ ଇଣ୍ଟରେଷ୍ଟ ଅଛି। ବଡ ହେଲେ ମୁଁ ଡାକ୍ତର ହେବି। ବଡ ହେଲେ ମୁଁ ଡାକ୍ତର ହେବି। ମୁଁ ବଡ ହେଲେ ମୁଁ ଡାକ୍ତର ହେବି। ସମସ୍ତେ ଡାକ୍ତର ହବ। ହଁ।